Hello friends, welcome to my channel. Jay Jagannath. I Hope କି ସମସ୍ତେ ଭଲରେ ଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ। I request to all, please ମୋ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବାପା ମା' ଆଉ ଶାଶୁ ଶ୍ୱଶୁର, ବାପା ମା' ଆଉ ଶାଶୁ ଶ୍ୱଶୁରଙ୍କ ମଧ୍ୟରେ ଫରକ କ'ଣ? ଏ କୋଶ୍ଚିନ୍ ସମସ୍ତଙ୍କ ମନରେ ନିଶ୍ଚୟ ଆସିଥିବ ଏବଂ ତା'ର ଆନ୍ସର୍ ବି ଆପଣମାନେ ଭିନ୍ନ ଭିନ୍ନ ପ୍ରକାରର ପାଇଥିବେ। ଦୁନିଆରେ ସମସ୍ତଙ୍କ ନେଚର୍ ସମାନ ନୁହଁ। ଠିକ୍ ସେମିତି ଆମେ ଯେଉଁ ସମାଜରେ ରହୁଛୁ, ସେଠାରେ ରହୁଥିବା ଲୋକମାନଙ୍କର ଚିନ୍ତାଧାରା ମଧ୍ୟ ସମାନ ନୁହଁ। ଗୋଟେ ଝିଅ ଯେତେବେଳେ ମ୍ୟାରେଜ୍ କରି ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଯାଏ, ସେତେବେଳେ ତା ମନରେ ଏଇ ଭାବନା ଆସେ କି ବାପ ଘର ସୁଖ ସରିଗଲା ଆଉ ଶାଶୁଘର ଦୁଃଖ ଆରମ୍ଭ ହୋଇଗଲା। କିନ୍ତୁ ସେ ଏହା ଜାଣିନଥାଏ ଯେ ଯେଉଁ ଘରକୁ ସିଏ ବାପଘର ବୋଲି ଆଜି ଯାଏଁ ମାନି ଆସୁଥିଲା, ସେଇ ବାପଘର ଦିନେ ଆଉ କାହାର ଶାଶୁଘର ହୋଇଯିବ। ଠିକ୍ ସେହିପରି ସେ ଯେଉଁ ଘରକୁ ଶାଶୁଘର ବୋଲି ଭାବୁଛି, ସେଇଟା ମଧ୍ୟ ଦିନେ ଆଉ କେଉଁ ଝିଅର ବାପଘର ଥିଲା। ଆମେ ସମସ୍ତେ ଜାଣିଛୁ ଯେ ଗୋଟିଏ ଝିଅ ପାଖରେ ଏତେ ଶକ୍ତି ଅଛି ଯେ ସେ ଚାହିଁଲେ ପୃଥିବୀକୁ ଧ୍ୱଂସ କରିପାରିବ, ଆଉ ଯଦି ଗୋଟିଏ ଝିଅ ଚାହିଁବ, ତାହେଲେ ପୃଥିବୀକୁ ରକ୍ଷା ମଧ୍ୟ କରିପାରିବ। ଠିକ୍ ସେହିପରି ଝିଅଟିଏ ଯେଉଁ ରୂପରେ ଥାଉ ନା କାହିଁକି, ସେ ମା' ହେଉ, ଝିଅ ହେଉ, ସ୍ତ୍ରୀ ହେଉ, ବୋହୂ ହେଉ କିମ୍ବା ଭଉଣୀ ରୂପରେ ହେଉ, ତାକୁ ସବୁବେଳେ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଆପଣମାନେ ସମସ୍ତେ ଲକ୍ଷ୍ମୀ ପୁରାଣ ତ ନିଶ୍ଚୟ ପଢ଼ିଥିବେ। ଓଡ଼ିଶାର ଘରେ ଘରେ, ପଲ୍ଲୀପୁରରେ ସମସ୍ତଙ୍କ ଘରେ ଲକ୍ଷ୍ମୀ ପୁରାଣ ନିଶ୍ଚୟ ଥିବ। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କ ପ୍ରଭୁଙ୍କ ଆଦେଶ ମାନି ମା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ଘଉଡ଼ାଇ ଦେଉଛନ୍ତି, ସେତେବେଳେ ସେ କହୁଛନ୍ତି, "ଜଗତେ ବୋଲନ୍ତି ତତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି।" ଏହି ଉକ୍ତିରୁ ତ ଆପଣମାନେ ଏହା ନିଶ୍ଚୟ ବୁଝିପାରୁଥିବେ ଯେ କାହିଁକି ଝିଅମାନଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। କାହିଁକି ନା ଗୋଟେ ଝିଅ ଯଦି ଚାହିଁବ, ଗୋଟେ ସୁନାର ସଂସାର, ହସ ଖୁସିର ପରିବାରକୁ ଭାଙ୍ଗି ଦେଇପାରିବ। ଠିକ୍ ସେହିପରି ଯଦି ଗୋଟେ ଝିଅ ଚାହିଁବ, ତାହେଲେ ଅସଜଡ଼ା ଘରକୁ ତା'ର ସ୍ନେହ, ମମତା, ଭଲ ପାଇବା ଦେଇ ଗୋଟେ ସୁନ୍ଦର ପରିବାରଟିଏ ଗଢ଼ି ଦେଇପାରିବ। ଆମେ ବାପା ମା' ଆଉ ଶାଶୁ ଶ୍ୱଶୁରଙ୍କ କଥା କହୁଥିଲେ ନା? ତ ଏବେ ମୁଁ ଆଉ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ପ୍ଲିଜ୍ ଧ୍ୟାନର ସହ ଶୁଣିବେ। ଆପଣମାନେ ତ ଶ୍ରୀକୃଷ୍ଣଙ୍କ ଲୀଳା ବିଷୟରେ ସମସ୍ତେ ଜାଣିଥିବେ, କେମିତି ସେ ଜନ୍ମ ନେଲେ, ତାପରେ ମର୍ତ୍ତ୍ୟରେ ସେ କିପରି ତାଙ୍କର ଲୀଳା ଖେଳା କରିଥିଲେ। ଆପଣମାନେ ଏଥିରୁ କ'ଣ କ'ଣ ଶିଖିଲେ, ମୁଁ ତ ଜାଣିନି, ହେଲେ ମୁଁ ବହୁତ କିଛି ଶିଖିବାକୁ ପାଇଲି। ସେଥିରୁ କିଛି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଆମେ ଜାଣିଛୁ କି କୃଷ୍ଣଙ୍କର ଦୁଇ ଦୁଇ ଜଣ ବାପା ମା, ବାପା ଆଉ ମା ଥିଲେ। ଜଣେ ହେଲେ ଯିଏ ତାଙ୍କୁ ଜନ୍ମ ଦେଇଥିଲେ, ବାସୁଦେବ ଓ ଦେବକୀ, ଏବଂ ଆଉ ଜଣେ ହେଲେ ନନ୍ଦରାଜ ଓ ମା ଯଶୋଦା। ଆଚ୍ଛା, ଯେଉଁ ଝିଅମାନେ ମ୍ୟାରେଜ୍ କରିସାରିଛ, I mean ଭାଉଜମାନେ, କେବେ ଆପଣମାନେ ଏହାକୁ ରିଅଲ୍ ଲାଇଫ୍ରେ ଦେଖିବାକୁ ଚାହିଁଛନ୍ତି କି ନାହିଁ, ସେଇଟା ତ ମୁଁ ଜାଣିନି। ହେଲେ ଏତିକି କହିବି କି ଥରେ ନିଶ୍ଚୟ ଭାବିବେ ଏ କଥାଟି କି ଝିଅମାନେ କ'ଣ ପାଇଁ ଭାଗ୍ୟବତୀ। କାରଣ ଶ୍ରୀକୃଷ୍ଣଙ୍କ ଭଳି ଦୁନିଆର ପ୍ରତ୍ୟେକ ଝିଅମାନଙ୍କର ଦୁଇ ଦୁଇ ଜଣ ବାପା ମା' ଅଛନ୍ତି। ଖାଲି ଏତିକି ଫରକ ଯେ କଳିଯୁଗରେ ବାସୁଦେବ ଆଉ ମାତା ଦେବକୀଙ୍କ ବଦଳରେ ବାପା ଓ ମା' ଏବଂ ନନ୍ଦରାଜ ଓ ଯଶୋଦାଙ୍କ ବଦଳରେ ଶାଶୁ ଏବଂ ଶ୍ୱଶୁର। ଏହା ମୋର ନିଜସ୍ୱ ଭାବନା, ଭାବିଲେ ଆପଣମାନଙ୍କ ସହ ସେୟାର କରିବା ପାଇଁ, ସୋ ସେୟାର କରିଲି। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବେ। ଆଉ ଯଦି ଭଲ ନ ଲାଗିଥାଏ, ତାହେଲେ ଡିସଲାଇକ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଆଉ ଗୋଟିଏ କଥା, ଯେମିତି ମୁଁ ଭିଡ଼ିଓର ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି କି ଦୁନିଆରେ ସମସ୍ତଙ୍କ ନେଚର୍ ସମାନ ନୁହଁ। ସୋ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି ସବୁକିଛିକୁ ହ୍ୟାଣ୍ଡେଲ୍ କରିବେ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ମୋ ତରଫରୁ କି ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବା ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି